ନବରଙ୍ଗପୁରରୁ ପାପଡ଼ାହାଣ୍ଡି ଦେଇ ଯାଉଥିବା ଆମର ନ୍ୟାସନାଲ୍ ହାଇୱେ 26ରେ ଏଇଟା ଭାଇ ଏଇ ମାସର ସେକେଣ୍ଡ ଆକ୍ସିଡେଣ୍ଟ ଏଇଟା ଦୁଇଟା ଆକ୍ସିଡେଣ୍ଟ ହେଇସାରିଲାଣି। ମାନେ ଗାଡ଼ି ଏତେ କେୟାରଲେସ୍ରେ ଲୋକ ଚଲାଉଛନ୍ତି, ମାନେ ଗାଡ଼ିରେ କିଏ କିଏ ବସିଥାଉଛନ୍ତି କ'ଣ ବସିଥାଉଛନ୍ତି ତାଙ୍କର କିଛି କେୟାର କରୁନାହାନ୍ତି। ଏଇ ଅଟୋଟା ପିକଅପ୍କୁ ଓଭରଟେକ୍ କରିବା ସମୟରେ ଏଇଟା ଆକ୍ସିଡେଣ୍ଟ ହେଇଛି। ଗାଡ଼ିଟା ପୁରା ପଲ୍ଟି ହେଇଯାଇଥିଲା। ଲୋକମାନେ ଏଇଟା ଆସିକି ଉଠାଉଠି କରିକି ଇଏ କରୁଛନ୍ତି। ଗାଡ଼ିରେ ବେଶୀ ପାସେଞ୍ଜର ବି ନଥିଲେ ଭାଗ୍ୟବଶତଃ। ଫାର୍ଷ୍ଟ ଟାଇମ୍ ଏତେ କ୍ୱିକ୍ ସର୍ଭିସ୍ ଦେଖିଲି ଭାଇ। ଫୋନ୍ କରିବା ମାତ୍ରେ ସାଙ୍ଗେ ସାଙ୍ଗେ ଏଇଟା 108 ପହଞ୍ଚିଗଲା। ନୂଆ ଗାଡ଼ିଟା ପୁରା ବେଶୀରୁ ବେଶୀ 2-3 ମାସ ହେଇଥିବ। ଏ ଗାଡ଼ି ପୁରା ଉଲ୍ଟି ଯାଇଥିଲା। ପୁରା ଲୋକମାନେ ଆସିକି ସିଧା କଲେ ଗାଡ଼ିକୁ। ଦେଖିପାରୁଥିବ ପୁରା ଭାଇମାନେ, ଏ ଯେଉଁ ଲେଡ଼ିଜ୍ ମାନେ ଏକା ଗାଡ଼ିରେ ବସିଥିଲେ ଆଉ ଛୋଟ ପିଲା ଗୋଟେ ଥିଲେ, ଗୋଟେ 2-3ଟା ପିଲା ଥିଲେ ଛୋଟ ପିଲା। ଗୋଟେ ଜେଣ୍ଟସ୍ ବୋଲେ ଗୋଟେ ଡ୍ରାଇଭର ଗୋଟେ ଥିଲା, ବାକି ସବୁ 7 ଲୋକ ବସିଥିଲେ ଏଇ ଗାଡ଼ିରେ। ଭାଇ ଆକ୍ସିଡେଣ୍ଟ ହେବାଟା କିଏ ଜାଣିକି ଆକ୍ସିଡେଣ୍ଟ କରିବ ନାହିଁ, ହେଇଯିବ ସେଇଟା। ମାତ୍ର ଭାଇ ଆମର ଅଟୋବାଲା ଭାଇମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମାନେ ଯେଉଁ ଜାଗାରେ 5 ଲୋକ ବସିବା ଜାଗାରେ 10 ଲୋକ ବସେଇକି ବି ତୁମେ ନେଇଯାଉଛ, ତୁମେ ନେଉଛ ମନେ ନାହିଁ ନିଜ ରିକ୍ସରେ। ମାତ୍ର ଭାଇ ତୁମର ଗାଡ଼ିର ସ୍ପିଡ଼ ଲିମିଟ୍ ହେଉଛି 40। ତୁମେ ଗୋଟେ ପିକଅପ୍କୁ ହଉ କି ଗୋଟେ ବୋଲେରୋକୁ ତୁମେ ଓଭରଟେକ୍ କରିଦେବ, ଓଭରଲୋଡ଼ ଗାଡ଼ିରେ ବସେଇକି ଓଭରଟେକ୍ କରିଦେବି ବୋଲ ଏଇଟା ଭାଇ, ସେଇଟା ମୂର୍ଖାମି ଭାଇ ସେଇଟା। ତ ଭାଇ ନେକ୍ସଟ ଟାଇମ୍ ଯେଉଁ ଅଟୋବାଲା ବି ହଉ କି ଯେଉଁ ଡ୍ରାଇଭର ଭାଇ ଆମର ଭିଡ଼ିଓ ଦେଖୁଛନ୍ତି ଭାଇ, ତାଙ୍କମାନଙ୍କୁ ରିକ୍ୱେଷ୍ଟ ଭାଇ, ଏଇ ଲୋକମାନଙ୍କୁ ବସେଇକି ଏଇଭଳି ମାନେ ଲୋକଙ୍କର ଜୀବନକୁ ପୁରା ଦାଉରେ ଲଗାଉ ନାହିଁ ଭାଇ। ଗାଡ଼ି ବି ଏବେ ଡ୍ୟାମେଜ୍ ହେଲା, ଲୋକ ବି ଏବେ ପୁରା ଇଞ୍ଜୁର ହେଇକି ଅଛନ୍ତି। ମାନେ କାହାକୁ କିଛି ହେଇନାହିଁ ଭାଗ୍ୟବଶତଃ, ଭଲ କଥା। ଯଦି କ'ଣ ହେଇଥାନ୍ତା ଭାଇ କେତେ ଆଗକୁ କଥା ଯାଇଥାନ୍ତା। ତ ପୁରା ଲେଡ଼ିଜ୍ ମାନଙ୍କର ମୁଣ୍ଡ ଫାଟି ଯାଇଛି। 3-4 ଲୋକର ଯାହାର ଅଛନ୍ତି ମୁଣ୍ଡ ଫାଟିଯାଇଛି। ଭାଗ୍ୟ ଭଲ ଅଛି ଭଗବାନଙ୍କ ଦୟାରୁ, ଛୋଟ ପିଲାମାନଙ୍କୁ କିଛି ହେଇନାହିଁ, ସେଇଟା ହିଁ ସବୁଠୁ ବଡ଼ କଥା। ଏବେ ସମସ୍ତଙ୍କୁ ସବୁ ପାପଡ଼ାହାଣ୍ଡି ମେଡ଼ିକାଲ ଏଇଟା ପଠା ହେଉଛି ଏବେ। ଆଉ ସବୁଠୁ ଗୋଟେ ଭଲ କଥା, 108କୁ ଫୋନ୍ କରିବା ମାତ୍ରେ ସାଙ୍ଗେ ସାଙ୍ଗେ ସର୍ଭିସ୍ ଆଭେଲେବଲ୍ ଥିଲା, ସେ ପହଞ୍ଚିଗଲେ। ନହେଲେ ବି ମାନେ କ'ଣ ଘଟଣା ହେଇଥାନ୍ତା ସେଠି କିଛି ମାନେ ଆଉ କହିହେବ ନାହିଁ, ଏକ୍ସପ୍ଲେନ୍ କରିହେବ ନାହିଁ। ତ ଆଶା କରିବା ସମସ୍ତେ ଠିକ୍ରେ ଥାଆନ୍ତୁ ବୋଲିକି।